ଗୋଲେକ ଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ପାରାଦୀପ ପୋର୍ଟ ବଣିକ ସଂଘ। ଆଜି 79ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏଇ ଅଗଷ୍ଟ 15 ତାରିଖ ଦିନ ଆମର ପାରାଦୀପ ପୋର୍ଟ ବଣିକ ସଂଘର ଏଇ ମା ଦୁର୍ଗାଙ୍କ ମନ୍ଦିର ପରିସରରେ ଆମର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମାର୍କେଟ ଅଞ୍ଚଳର ବ୍ୟବସାୟ ସଂଘର ସବୁ ସଦସ୍ୟମାନେ ସେମାନଙ୍କର ବ୍ୟବସାୟ ବନ୍ଦ ରଖି ଆଜି ଏଇ ସାଧାରଣ ଅଧିବେଶନରେ ଭାଗ ନେଇଥିଲେ। ଆଜିଠୁ ଠିକ୍ ଏକ ବର୍ଷ ତଳେ 2024 ଅଗଷ୍ଟ 15 ତାରିଖ ଦିନ ଆମର ଏଇ ପାରାଦୀପ ପୋର୍ଟ ବଣିକ ସଂଘର ଦୀର୍ଘ 17 ବର୍ଷର ଏକ ଅଗଣତାନ୍ତ୍ରିକ ଉପାୟରେ ଏଠାରେ ସଂଘର ସଭାପତି ଦାୟିତ୍ୱ ତୁଲାଉଥିବା ଜଣେ ବ୍ୟକ୍ତିକୁ ଆମେ ସଭାପତି ପଦରୁ ହଟେଇ ଆମର ବ୍ୟବସାୟୀ ଭାଇମାନେ ଆମର କିଛି କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦେଇଥିଲେ, ଏବଂ ଏଇ ଏକ ବର୍ଷ ଧରି ଆମେ ଯେଉଁ ଦାୟିତ୍ୱ ନେଇଥିଲୁ ତାକୁ ସେମାନଙ୍କର ସହଯୋଗରେ ଅତି ନିଷ୍ଠାର ସହିତ ସମ୍ପୂର୍ଣ୍ଣ ସମ୍ପାଦନ କରିଛୁ, ଏବଂ ଯାହା ସମସ୍ୟା ବ୍ୟବସାୟୀମାନଙ୍କର ଥିଲା ସେ ତାକୁ ସତ ଚେଷ୍ଟା କରିଛୁ କେମିତି ସୁଚାରୁ ରୂପେ ସମାଧାନ ହେବ, ଏବଂ ତାହା ସମାଧାନ ମଧ୍ୟ କରିଥିଲୁ। ସେଇ ଉପଲକ୍ଷେ ଏକ ବର୍ଷ ପୁରିଲା ପରେ ଆଜି ପୁଣି ଆମେ ସେ ବ୍ୟବସାୟୀମାନଙ୍କୁ ନେଇ ଆଜି ଏଠାରେ ଅଧିବେଶନ କରିଥିଲୁ। ସେ ପୁଣି କ'ଣ ବ୍ୟବସାୟୀମାନଙ୍କର ଯେଉଁ ଦାୟିତ୍ୱ ଆମକୁ ଦେଇଥିଲେ ପ୍ରକୃତରେ ଆମେ ଠିକ ଭାବରେ ତାକୁ ତୁଲେଇଛୁ ନା ବ୍ୟବସାୟୀମାନଙ୍କର କିଛି ଅଭିଯୋଗ ଅଛି? କିନ୍ତୁ ଆଜି ଏ ସାଧାରଣ ଅଧିବେଶନରେ ବ୍ୟବସାୟୀମାନଙ୍କର ସେମାନଙ୍କର ଆମ ଉପରେ ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ପୁନର୍ବାର ଆମର ଦାୟିତ୍ୱ ସବୁ ପଦୋନ୍ନତି ଦେଇକି ପୁନର୍ବାର ପୁଣି ସେମାନଙ୍କର ଦାୟିତ୍ୱ ଆମକୁ ବଣ୍ଟନ ଦେଇଛନ୍ତି। ତେଣୁ ଆମର ପୁଣି ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଆମକୁ ସେଇଭଳି ଗତ ବର୍ଷ ଭଳି ଆମକୁ ସେଇଭଳି ଶକ୍ତି ପ୍ରଦାନ କରନ୍ତୁ ଯେ ଆଗାମୀ ଦିନରେ ମଧ୍ୟ ବ୍ୟବସାୟୀ ମାନଙ୍କର ସମସ୍ତ ସେ ଗୁରୁ ଦାୟିତ୍ୱକୁ ଆମେ ସୁଚାରୁ ରୂପରେ କେମିତି ସମ୍ପାଦନ କରିବୁ। ଶ୍ରୀଯୁକ୍ତ ଅମିୟ କୁମାର ପାଣି, ପାରାଦୀପ ପୋର୍ଟ ବଣିକ ସଂଘର ନୂତନ ସଭାପତି ଭାବରେ ପାରାଦୀପ ବଣିକ ସମସ୍ତ ସଭ୍ୟମାନେ, ବ୍ୟବସାୟୀମାନେ ତଥା ଆମର ମୁଖ୍ୟ ଉପଦେଷ୍ଟା, ଆମର ପୂର୍ବତନ ସଭାପତି, ପୂର୍ବତନ କାର୍ଯ୍ୟକାରୀ ସଭାପତି ଏବଂ ବୁଦ୍ଧିଜୀବୀ, ଆମର ମନ୍ତ୍ରୀ ମହୋଦୟ ଓ ଏମପି ମହୋଦୟଙ୍କ ସହମତିରେ ମୋତେ ସଭାପତି ଭାବରେ ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ମୁଁ ଆଶା କରୁଛି ସାଧାରଣ ସମ୍ପାଦକ ହିସାବରେ ଯୋଉ କାର୍ଯ୍ୟକ୍ରମ କରୁଥିଲି, ଏ ଯୋଉ ପ୍ରେରଣା, ଏ ଯୋଉ ଭଲ ପାଇବା ବ୍ୟବସାୟୀ ମାନଙ୍କର, ସମସ୍ତଙ୍କ ପାଇଁ ମୁଁ ଯତ୍ନ ଚେଷ୍ଟା କରିବି। ଯେତେ ସମସ୍ୟା ଅଛି ସମସ୍ୟାର ସମାଧାନ ନିମନ୍ତେ ସର୍ବୋପରି ମୋର ଚେଷ୍ଟା ଜାରି ରହିବ। ଆସନ୍ତା 3 ବର୍ଷ ଭିତରେ ଯାହା ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ମୁଁ ସମସ୍ତଙ୍କୁ ମତେ ଏତେ ଭରସା କରିଥିବାରୁ, ଏତେ ସମ୍ମାନ ଦେଇଥିବାରୁ, ଏତେ ବିଶ୍ୱାସ କରିଥିବାରୁ ମୋ ତରଫରୁ ସମସ୍ତଙ୍କୁ ବଧେଇ ଜଣାଉଛି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା କରୁଛି ଭଗବାନ ମାଙ୍କ ନିକଟରେ, ଦୁର୍ଗା ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଲୋକମାନଙ୍କ ସମସ୍ୟା କିପରି ସୁରୁଖୁରୁରେ ସମାଧାନ ହେଇପାରିବ। ମୋର ଯେତେ ଶକ୍ତି, ଯେତେ ଚେଷ୍ଟା, ମତେ ସହାୟ ହୁଅନ୍ତୁ ଠାକୁରେ। ମୁଁ କେମିତି ଲୋକମାନଙ୍କର ସମସ୍ୟା ସମାଧାନରେ ସହାୟକ ହେବି, ଏ ପାଇଁ ମୋର ଗର୍ବର ବିଷୟ ଏଇଟା।